ହାଏ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଣ୍ଡ ଅବଭିଅସ୍ଲି ଏମିତି ଗୋଟେ ଫୋନ୍ରେ, ରାଇଟ୍? ସୋ ଆଇ ହାଭ୍ ଏ ଗୁଡ୍ ନ୍ୟୁଜ୍ ଫର୍ ୟୁ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଆପ୍ରେ ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, କାରଣ ଆପଣଙ୍କ ଫେଭରେଟ୍ ଡେଲି ସୋ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, ଦ୍ୟାଟ୍ ଟୁ ଓନ୍ଲି ୱାନ୍ ରୁପି ପର୍ ଡେ। ଏବେ ହିଁ ଗୁଗୁଲ ପ୍ଲେ ଷ୍ଟୋର୍ରୁ ତାରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ। ମଧୁକୁଞ୍ଜ ଗାଁ ଆଖଡ଼ା ସିଜନ୍ 2। ସାର୍ ନମସ୍କାର। ନମସ୍କାର ମ୍ୟାଡମ। ନମସ୍କାର। ନମସ୍କାର। କ'ଣ ତୁମ ନାଁ? ମୋ ନାଁ ସଚିତା ନାୟକ। ସଚିଦାନନ୍ଦ ନାୟକ। ଆଜ୍ଞା ସାର୍। ଘରେ କ'ଣ ଡାକନ୍ତି? ଚନ୍ଦନ ଡାକନ୍ତି। ଚନ୍ଦନ, ଚନ୍ଦନ ଭଲ ଅଛି? ଆଜ୍ଞା ସାର୍। କୋଉ କ୍ଲାସରେ ପଢୁଛ ଏବେ? ନବମ। କ'ଣ କରିବ ତମେ ଆଜି? ଭୀମଭୋଇଙ୍କର ଭଜନ ବୋଲି। ଖଞ୍ଜଣି ଭଜନ ସବୁ ଗାଇବ ଆଜି ତମେ ତ? ଆଜ୍ଞା। ହଉ ଗାଓ ଗାଓ, ଆରମ୍ଭ କର। ରୂପ ରେଖ ନାହିଁ ହେ ଶୂନ ଦେହି ଅଛଉ ଦେହୋଇ, ରୂପ ରେଖ ନାହିଁ ହେ ଶୂନ ଦେହି ଅଛଉ ଦେହୋଇ, ରୂପ ରେଖ ନାହିଁ ହେ ଶୂନ ଦେହି ଅଛଉ ଦେହୋଇ, ବର ସୁଜି ଜଳ ନଥାଇ ପବନ, ବର ସୁଜି ଜଳ ନଥାଇ ପବନ, ଲୋକ ପାଥର ବହି ଶୂନ୍ୟ ଦେହି ଅଛଉ ଦେହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହୋଇ, ବାଲି ମାଟି ନାହିଁ ବୁକୁଛି ହଦ, ଗଙ୍ଗା ଜଳ ଛାଡ଼ି କୂପ ଜଳେ ଗାଦ, ବାଲି ମାଟି ନାହିଁ ବୁକୁଛି ହଦ, ଗଙ୍ଗା ଜଳ ଛାଡ଼ି କୂପ ଜଳେ ଗାଦ, ଲାଭିବ ମୁକତି ନ ବୁଡ଼ିବ ଜାତି, ଲାଭିବ ମୁକତି ନ ବୁଡ଼ିବ ଜାତି, ପୂର୍ବ ପୁଣ୍ୟ ଥିଲେ ପାଇଏ ଶୂନ୍ୟ ଦେଇ ଅଛଉ ଦେହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଅଛଉ ଦେହୋଇ। ବଢ଼ିଆ ବଢ଼ିଆ। ଚନ୍ଦନ। ଆଜ୍ଞା ସାର୍। କୋଉ ସ୍କୁଲରେ ପଢୁଛ ତମେ? ସାର୍ ଭରତପୁର। ଚନ୍ଦନ, କିନ୍ତୁ ଜାଣିଛ ତମ ଭିତରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଅଛି? ଆଜ୍ଞା। ଜାଣିଛ କ'ଣ? ତମେ ଯେତେବେଳେ ଗୀତ ଗାଉଛ ନା, ଆଜ୍ଞା, ସାମ୍ନା ଲୋକ କ'ଣ ଏନ୍ଜୟ କରିବେ ସେଇଟା ଅଲଗା କଥା, କିନ୍ତୁ ତମେ ବହୁତ ମଜା ନେଇକି ବଜାଉଛ, ମଜା ନେଇକି ଗୀତ ଗାଉଛ। ଆଜ୍ଞା। ତମେ ସିଲେକ୍ସନ ହେଉଛ। ଆଜ୍ଞା ସାର୍। ନେକ୍ସଟ ଷ୍ଟେପ୍କୁ। ଆଜ୍ଞା ସାର୍। ଯାଅ, ଗୋଟେ ପତାକା, ସାର୍ ଗୋଟେ ପତାକା ଆଣିକି ଦେଇ ଦିଅନ୍ତୁ। ସାର୍ ଗୋଟେ କଥା କହିବି? ହଁ କହୁନ, କୁହ କୁହ, ରୁହନ୍ତୁ। ଆପଣଙ୍କ ସାଙ୍ଗରେ ମିଶିକି ମୋତେ ବହୁତ ଖୁସି ଲାଗୁଛି। ବଢ଼ିଆ, ମୋତେ ତମଠାରୁ ବେଶୀ ଖୁସି ଲାଗିଲା। ତମେ ବଢ଼ିଆ ବଜାଉଛ, ତମେ ଗାଇବାଟାକୁ ଆଉ ଟିକେ ପ୍ରାକ୍ଟିସ୍ କର ଅଧିକା। ତମେ କଣ୍ଠରେ ଟିକେ କଫ ଫଫ ଲାଗୁଛି, ଅବଶ୍ୟ ନବମ ଦଶମ ଶ୍ରେଣୀ ପିଲାଙ୍କର ଗୋଟେ ଭଏସ୍ ଚେଞ୍ଜ ହୁଏ, ଏଇ ସମୟରେ ଟିକେ ମୋଟା ମୋଟା ଲାଗେ ଭଏସ୍, କିନ୍ତୁ ତମେ ଗାଇବା ପ୍ରାକ୍ଟିସ୍ଟାକୁ ବଢ଼ିଆ ରଖ, ଯେତେବେଳେ ଦୁଇଟା ଯାକ ମିଶିଯିବ ନା ପୁରା ଚମତ୍କାର ହେଇଯିବ ଭଲ। ହେଁ ହଉ ସାର୍, ପତାକା ନେଇଯାଆନ୍ତୁ ପ୍ଲିଜ୍। ମୁଁ ସଚିଦାନନ୍ଦ ନାୟକ, ଏଥର ମୋ ପ୍ରତିଭା ଦେଖିଛ, ଦେଖିବ ସାରା ଓଡ଼ିଶା। ଜୟ ଜଗନ୍ନାଥ। ମଧୁକୁଞ୍ଜ ଗାଁ ଆଖଡ଼ା ସିଜନ୍ 2।